ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ କବିତା ନେଇକି, ଯେଉଁ କବିତାଟା ମୁଁ ଭାବିଲି କି ଆଜିକା ଯୁବ ସମାଜ ପାଇଁ ବହୁତ ଦରକାର, ବହୁତ ଜରୁରୀ। କାରଣ ଆଜିକାଲି ଯୁବ ସମାଜ ବା କୌଣସି ଯୁବ ସମାଜ ନ କହିବି, କୌଣସି ବ୍ୟକ୍ତି କହିବା, ତାଙ୍କର ଧୈର୍ଯ୍ୟ ଶକ୍ତି ଧୀରେ ଧୀରେ କମିବାକୁ ଲାଗୁଛି ଆଉ ସେମାନେ ମରଣକୁ ବହୁତ ଶସ୍ତା ଭାବି ଦେଇ ସାରିଲେଣି। ସେଥିପାଇଁ ସଂଘର୍ଷ ବା ଲଢ଼େଇ ଆଗରୁ ସେମାନେ ମରଣକୁ ହିଁ ଗୋଟିଏ ମାତ୍ର ବିକଳ୍ପ ଭାବି ଦେଇଛନ୍ତି। ତ ଚାଲନ୍ତୁ, ସେଇଭଳି କିଛି ବ୍ୟକ୍ତିମାନଙ୍କ ପାଇଁ ଗୋଟେ ସୁନ୍ଦର କବିତା, ମରଣଟା ଶସ୍ତା ହେଇଗଲାଣି। ସତରେ ଆଜିକାଲି ମରଣଟା କେତେ ଶସ୍ତା ହେଇଗଲାଣି। ସତରେ ଆଜିକାଲି ମରଣଟା କେତେ ଶସ୍ତା ହେଇଗଲାଣି। ଜୀବନର ପାରାମିଟରରେ ଧୈର୍ଯ୍ୟର ପାରଦ ଟିକେ ତଳକୁ ଖସିବାରେ ଲାଗିନି। ଜୀବନର ପାରାମିଟରରେ ଧୈର୍ଯ୍ୟର ପାରଦ ଟିକେ ତଳକୁ ଖସିବାରେ ଲାଗିଲେଣି। ସତରେ ମରଣଟା କେତେ ଶସ୍ତା ହେଇଗଲାଣି। ସହିବାଠୁ ଅଧିକା ଲୋକ କହିବାରେ ବିଶ୍ୱାସ ରଖିଲେଣି। ହଁ ଆଜ୍ଞା, ସହିବାଠୁ ଅଧିକା ଲୋକ କହିବାରେ ବିଶ୍ୱାସ ରଖିଲେଣି। ଦେବାଠୁ ଅଧିକା ପାଇବାର ଇଚ୍ଛା ଶକ୍ତି ବଢ଼ିଗଲାଣି। ଦେବାଠୁ ଅଧିକା ଲୋକଙ୍କର ପାଇବାର ଇଚ୍ଛା ଶକ୍ତି ବଢ଼ିଗଲାଣି। ସଂଘର୍ଷ କିଛି ବି ଥାଉ ଜୀବନରେ, ସଂଘର୍ଷ କିଛି ବି ଥାଉ ଜୀବନରେ, ମୃତ୍ୟୁ ହିଁ ତାର ଏକମାତ୍ର ବିକଳ୍ପ ବୋଲି ଭାବି କେତେ ଯେ ସୁନ୍ଦର ଜୀବନ ଅବେଳରେ ନିଜ ଜୀବନ ହାରିଦେଲେଣି। ସଂଘର୍ଷ ଯାହା ବି ଥାଉ ଜୀବନରେ, ମୃତ୍ୟୁ ହିଁ ତାର ଏକମାତ୍ର ବିକଳ୍ପ ଭାବି କେତେ ଯେ ସୁନ୍ଦର ଜୀବନ ଅବେଳରେ ନିଜ ଜୀବନ ହାରିଦେଲେଣି। ସତରେ ମୃତ୍ୟୁଟା କେତେ ଶସ୍ତା ହେଇଗଲାଣି। ଆଜିକାଲି ଯୁବ ସମାଜ, ତାଙ୍କ ପାଇଁ ଗୋଟେ ଜିନିଷ। ଆଜିକାଲି ଯୁବ ସମାଜ କିଛି ସମୟର କଷ୍ଟ, ଭଲ ପାଇବାରେ ପ୍ରତାରଣା ଆଉ ସବୁ ଥାଇ ମଧ୍ୟ ନିଜକୁ ଏକାନ୍ତ ଅନ୍ଧାର ଭିତରକୁ ଠେଲି ଠେଲି ନେଇଯାଉଛନ୍ତି। ଆଜିକାଲି ଯୁବ ସମାଜ କିଛି ସମୟର କଷ୍ଟ, ଭଲ ପାଇବାରେ ପ୍ରତାରଣା ଆଉ ସବୁ ଥାଇ ମଧ୍ୟ ନିଜକୁ ଏକାନ୍ତ ମନେ କରି ନିଜକୁ ଅନ୍ଧାର ଭିତରକୁ ଠେଲି ଠେଲି ନେଇଯାଉଛନ୍ତି। ମିଛ ଆଶା, ବୃଥା ଆସ୍ଫାଳନ ଆଉ କିଞ୍ଚିତ ଦୈହିକ ସୁଖ, ମିଛ ଆଶା, ବୃଥା ଆସ୍ଫାଳନ ଆଉ କିଞ୍ଚିତ ଦୈହିକ ସୁଖ ଆଉ ଅବାସ୍ତବ ଜିନିଷ ପାଇଁ ଦରକାରଠୁ ଅଧିକା ଲୋଭ ଏବଂ ଆସକ୍ତି, ଏମିତି ଅନେକ କାରଣ, ଏମିତି ଅନେକ କାରଣ ଆଜି ମୃତ୍ୟୁର ପରିଭାଷା ବଦଳେଇ ଦେଲେଣି। ସତରେ ମୃତ୍ୟୁ ବା ମରଣ ଆଜିକାଲି ଶସ୍ତା ହେଇଗଲାଣି। ଜୀବନ ଯୁଦ୍ଧରେ ଲଢ଼ିବା ଛାଡ଼ି ଆଜି ମଣିଷ ମୃତ୍ୟୁକୁ ନିଜର ଆଉ ଆପଣାର ଭାବିବାରେ ଲାଗିଛି। ଜୀବନ ଯୁଦ୍ଧରେ ଲଢ଼ିବା ଛାଡ଼ି ମଣିଷ ଆଜି ମୃତ୍ୟୁକୁ ନିଜର ଆଉ ଆପଣାର ଭାବିବାରେ ଲାଗିଲାଣି। ଏହା ସତ୍ୟ, ମୃତ୍ୟୁ ଗୋଟେ ଚିରନ୍ତନ ସତ୍ୟ, ଏହା ଅବାସ୍ତବ ନୁହେଁ। କିନ୍ତୁ ସବୁର ବିକଳ୍ପ କେବଳ ଯେ ମୃତ୍ୟୁ, ଏହା ମଧ୍ୟ ଗୋଟେ ଭ୍ରାନ୍ତ ଧାରଣା। ସବୁର ବିକଳ୍ପ ଯେ ମୃତ୍ୟୁ କେବଳ, ଏହା ଗୋଟିଏ ଭ୍ରାନ୍ତ ଧାରଣା। ଏକଥା ଆଜିର ସମାଜ ଟିକେ ଭୁଲିବାରେ ଲାଗିଲାଣି। କୌଣସି ବି ପରିସ୍ଥିତି ହେଉନା କାହିଁକି, ମୃତ୍ୟୁକୁ ସହଜରେ ବାଛି ନେବାଟା ତାଙ୍କ ପାଇଁ ସହଜ ହେଇଗଲାଣି। ସତରେ ଆତ୍ମାର ପ୍ରତି ମୁହୂର୍ତ୍ତରେ ହତ୍ୟା ହେବାରେ ଲାଗିଛି ଏଠି। ସତରେ ଆତ୍ମାର ପ୍ରତି ମୁହୂର୍ତ୍ତରେ ହତ୍ୟା ହେବାରେ ଲାଗିଛି ଏଠି ଆଉ ମୃତ୍ୟୁ ବା ମରଣ ଧୀରେ ଧୀରେ ଶସ୍ତା ହେବାକୁ ଲାଗିଲାଣି। ସତରେ ଆଜିକାଲି ମରଣଟା ଟିକେ ଶସ୍ତା ହେବାରେ ଲାଗିଲାଣି। ତ ଚାଲନ୍ତୁ, କବିତାଟା ଆଜିର ସମାଜ ପାଇଁ ଥିଲା, ଆଜିର ଯୁବପିଢ଼ି ପାଇଁ ଥିଲା, ସମସ୍ତଙ୍କ ପାଇଁ ଥିଲା, ଯେଉଁମାନେ ଭାବୁଛନ୍ତି କି ଆମେ ମରିଗଲେ ସବୁ ସରିଯିବ। ନାଇଁ ଆଜ୍ଞା, ମରଣ ଆତ୍ମାର ହୁଏନି, ଶରୀରର ହୁଏ। ଆତ୍ମା ତ ଅମର। ତାହେଲେ ଆପଣ କେମିତି ଭାବୁଛନ୍ତି କି ଶରୀରଟା ଚାଲିଗଲେ ଆପଣଙ୍କ ଆତ୍ମାର ଯେଉଁ କଷ୍ଟଟା, ଆତ୍ମାର କଷ୍ଟ ସବୁବେଳେ ଆତ୍ମୀୟ ଲୋକ ହିଁ ଦିଅନ୍ତି, ତ ଆତ୍ମାର କଷ୍ଟଟା ଆପଣଙ୍କର ଚାଲିଯିବ ନା? ଯଦି ଏ ଜନ୍ମରେ ଭୋଗି ନାହାନ୍ତି, ତାହେଲେ ଆର ଜନ୍ମ ବୋଲି କିଛି ଜିନିଷ ଅଛି, ସେତେବେଳେ ଆପଣ ଭୋଗିବେ। କିନ୍ତୁ ଆତ୍ମା କେବେ ମରେନି, ଏହା ସବୁଠୁ ବଡ଼ ସତ୍ୟ। ଏହାକୁ ଗ୍ରହଣ କରନ୍ତୁ। ଆଉ ସଂଘର୍ଷ ଜୀବନରେ ରହିଛି, ସମସ୍ତଙ୍କର ଅଛି, ସମସ୍ତଙ୍କର ରହିବ, କିନ୍ତୁ ମରଣଟା ଗୋଟେ ବିକଳ୍ପ ନୁହେଁ। ଯଦି କବିତାଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆହୁରି ଏମିତି ସୁନ୍ଦର ସୁନ୍ଦର କବିତା ଦେଖିବା ପାଇଁ ସେୟାର ବି କରିଦିଅନ୍ତୁ। ଅଧିକା ଅଧିକା ଲୋକଙ୍କ ପାଖରେ ପହଞ୍ଚୁ। ମେସେଜ୍ ବହୁତ ସୁନ୍ଦର ଅଛି। ଆପଣଙ୍କୁ ଯଦି ଭଲ ଲାଗିଲା, କମେଣ୍ଟ କରିଦେବାକୁ ଭୁଲିବେନି। ଆଗକୁ କେଉଁ ଟପିକ୍ରେ ଆପଣ ଯଦି କବିତା ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିପାରନ୍ତି। ଜୟ ଜଗନ୍ନାଥ।